ନମସ୍କାର, ମୁଁ ଗଣେଶ ସାର୍। ଆପଣ ଅଛନ୍ତି ପିଏସ୍ଏସ୍ କେଉଁଝର ୟୁଟ୍ୟୁବ୍ ଚ୍ୟାନେଲରେ। ସୂଚନା, ପୁଣି 2023-24 ସେସନରେ ପିଜି ନାମଲେଖା ଢାଞ୍ଚାରେ ପରିବର୍ତ୍ତନ। ଜେଇ ଢାଞ୍ଚାରେ ହେବ ପିଜି ନାମଲେଖା। କ'ଣ ରହିଛି ସୂଚନା, ବିସ୍ତୃତ ଭାବରେ ଆଲୋଚନା କରିବା। ତା ପୂର୍ବରୁ ଏ ସୂଚନା ଦେବି, ଯେଉଁମାନେ ସିପିଟି 2023-24 ସେସନ୍ ପାଇଁ ସଂସ୍କୃତରେ ପ୍ରସ୍ତୁତି କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆମ ଲିଙ୍କ୍ରେ ଯାଇ ରେଜିଷ୍ଟ୍ରେସନ୍ କରାଇ ନିଅନ୍ତୁ ଏବଂ କ୍ଲାସ୍ ଆରମ୍ଭ ହୋଇଯିବ ବହୁତ ଜଲ୍ଦି। କ୍ଲାସ୍ରେ ଯୋଡ଼ି ହୁଅନ୍ତୁ। ତ ସୂଚନା ରହିଛି, ଦେଖିପାରୁଥିବେ, ଜେଇ ଢାଞ୍ଚାରେ ପିଜି ନାମଲେଖା 2023-24 ସେସନ୍ରୁ। ତେବେ କାହିଁକି ଏ ପରିବର୍ତ୍ତନ ହେଉଛି? ଏ ଏକକ ପିଜି ନାମଲେଖାରେ ଘାଣ୍ଟି ହେଉଛନ୍ତି ପିଲା। 4 ମାସ ବିତିଲାଣି, ପୂରଣ ହେଉନି ସିଟ୍। ସେପଟେ ଆଶାୟୀ ଛାତ୍ର ଚାତକ ପରି ଚାହିଁ ରହିଛନ୍ତି ନାମ ଲେଖାଇବା ପାଇଁ। ଯେଉଁମାନଙ୍କର ସିଲେକ୍ସନ୍ ଆସୁଛି, ସେମାନଙ୍କର ଏଡ଼ମିସନ୍ ହୋଇପାରୁନାହିଁ ବା ଛାତ୍ରଛାତ୍ରୀମାନେ ସେ ପ୍ରକାର ଏଡ଼ମିସନ୍ ନେବା ପାଇଁ ଚାହୁଁନାହାନ୍ତି। ପୁଣି ଚାତକ ପରି ଚାହିଁ ରହିଛନ୍ତି ଅନେକ ଛାତ୍ରଛାତ୍ରୀ। ଏ ପ୍ରକ୍ରିୟା ମଧ୍ୟରେ 4 ମାସ ବିତିଗଲାଣି, ପୂରଣ ହେଇପାରୁନାହିଁ, ଏମିତିକି ଉତ୍କଳ ବିଶ୍ୱବିଦ୍ୟାଳୟର ବି ସିଟ୍। ଏଣୁ ଧାର୍ଯ୍ୟ ସମୟ ପୂର୍ବରୁ ପାଠପଢ଼ା ଚିନ୍ତାରେ ଛାତ୍ରଛାତ୍ରୀ। ତ ଦେଖିପାରୁଥିବେ, ଏ ନେଇ ତିନି କୁଳପତିଙ୍କୁ ନେଇ ଏକ କମିଟି ଗଢ଼ିଲା ଉଚ୍ଚଶିକ୍ଷା ବିଭାଗ। ଏକକ ପିଜି ନାମଲେଖା ପ୍ରକ୍ରିୟା 2023-24 ସେସନ୍ରୁ ଜେଇ ଢାଞ୍ଚାରେ ହେବ। ତ ଏହା ହିଁ ସୂଚନା ଥିଲା। ଜେଇର ଯେଉଁ ଫର୍ମୁଲା ରହିଛି ନାମଲେଖା ପ୍ରକ୍ରିୟାରେ, ଠିକ୍ ସେ ପ୍ରକାର ହିଁ ହେବ। ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଏଡ଼ମିସନ୍ ପ୍ରକ୍ରିୟାକୁ ସମାପନ କରାଯିବ। ଏବେ ଯେଉଁ 4 ମାସ ବିତିଗଲାଣି, ତଥାପି ଯେଉଁ ଆଶା କରାଯାଉଥିଲା ଜୁନ୍, ଜୁଲାଇ, ଅଗଷ୍ଟ, ଅଗଷ୍ଟ ଶିକ୍ଷାବର୍ଷରୁ କ୍ଲାସ୍ ଆରମ୍ଭ ହେବା କଥା, ପରନ୍ତୁ ଆଜି ଡିସେମ୍ବର ପହଞ୍ଚିଗଲା, ଏପର୍ଯ୍ୟନ୍ତ ଏଡ଼ମିସନ୍ ପ୍ରକ୍ରିୟା ସମାପନ ହୋଇପାରିନାହିଁ। ଏଣୁ ଏ ନିୟମ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ଉଚ୍ଚଶିକ୍ଷା ବିଭାଗ। ଏହା ହିଁ ସୂଚନା ଥିଲା। ଧନ୍ୟବାଦ, ପିଏସ୍ଏସ୍ କେଉଁଝର ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହୋଇଥିବାରୁ।